ଭାଇ ଆଜିକାଲି କରୋନା ଜବର ସ୍ପ୍ରେଡ୍ ହେଲାଣି, ବେଶୀ ଲୋକ ମରିଗଲେଣି, ଜାଣିଛୁ ତ ତୁଇ? କରୋନା ଫର୍ନା କିଛି ନାହିଁ? କିଛିଟା କିଛି ନାହିଁ, ଏଥର ଘରେ ମିଶା ମାସ୍କ ପିନ୍ଧିବାର ଅଛି ଭାଇ। ହଁ କା ହେଲା ବାବା? ଭାଇ ଘରେ ମାସ୍କ ପିନ୍ଧିବି ନାହିଁ ବୋଲାନି। କିସ ପାଇଁ ମାସ୍କ ପିନ୍ଧିବେ? ନନା ଘର ଭିତରେ କିସ ମାସ୍କ ଆଉରି ମାସ୍କ ଲଗା ଭାଇ ନା ମାସ୍କ ଲଗା କିସ ଭାଇ ମାସ୍କ ଲଗା ହଇ ହେ ଦିବକ ମାସ୍କ ଲଗା ଭାଉଜ ମାସ୍କ ଲଗା। ମୁଇଁ ତ ଭ୍ୟାକ୍ସିନ ନେଇ ସାରିଲି ହେଲେ ଅମୃତ ପିଇ ଦେଲ ନା କିସ ମାସ୍କ ଲଗା ମାସ୍କ ଲଗା ମାସ୍କ ଲଗା ଭଡକ ବାବା ସାନ ପିଲା ବୋଲେ ପାଣି ଫଟକା ପରେ କରୋନା ହେବ ନାହିଁ। ମୁଇଁ ହାତରେ ମୁହଁ ଗୁଡ଼ାଇ ଦଉଛି। ହଁ ମାସ୍କ ଲଗା ମାସ୍କ ଲଗା ହେଷ୍ଟାଗ ଷ୍ଟେ ହୋମ୍ ଷ୍ଟେ ସେଫ୍ ପୋଷ୍ଟେଡ ମାସ୍କ ଲଗା ପରେ ଜ୍ଞାନ ଦେବୁ। ଆରେ ଆରେ ବାହାର କେସ୍ ପଳେଇ ଆସୁଛି। ମାସ୍କ ପୋଲିସ ବୋଲି ମାସ୍କ ପିନ୍ଧିନ ପୋଲିସ ପୋଲିସ ମାସ୍କ ପିନ୍ଧିନ ମାସ୍କ ପିନ୍ଧିନ ପୋଲିସ ପରା ମାସ୍କ ପିନ୍ଧ ମାସ୍କ ପିନ୍ଧ ମାସ୍କ ପିନ୍ଧ 500 ଲକ୍ଷ ଫାଇନ୍ ଦେବ ତମମାନେ। ତୁଇ ମିଶା ମାସ୍କ ଲଗା ସବୁ ଘେସରେ ଦେଲି। ମୁଇଁ ଏକା ମାସ୍କ ପିନ୍ଧେ ବେଗି ଘରେ ଯିବି ଆର ମାସ୍କ ପିନ୍ଧିକିନା ବାହାରବି। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ମୁଇଁ ମଙ୍ଗଳ ଗ୍ରହରୁ ଯାଦୁ କହୁଛି। ମୁଇଁ ଶୁଣିଲି ଲୋକମାନେ ବେଶୀ ଅମାନ୍ୟ ହେଇଗଲେଣି, ସେଟା ପାଇଁ ମୁଇଁ ସଚେତନ କରିବାକୁ ଆସୁଛି। ଲୋକମାନେ ନିୟମ ମାନୁନାହାନ୍ତି, ପାଙ୍ଗାଟରେ ବାହାର କରୁଛନ୍ତି, ମାସ୍କ ପିନ୍ଧୁନାହାନ୍ତି। ଭାଇମାନେ କରୋନା ସାଙ୍ଗରେ କେବେ ଗଲାପ ନାହିଁ, ନାହିଁ ବୋଲି ତମର ନାଁ ଗନ୍ଧ ଲିଭିଯିବ। ଘରେ ରୁହ, ସେଲେଫ୍ ରୁହ, ଇମର୍ଜେନ୍ସି ଥିଲେ ଏକା ବାହାରକୁ ବାହାର ଆଉ ମାସ୍କ ପିନ୍ଧ, ନାହିଁ ବୋଲି ତମେ ବୁଝିବ ମାତ୍ର। ଜାଗ୍ରତ ହୁଅ, ସଚେତନ ହୁଅ, ବଞ୍ଚିଥିଲେ ପୁଣି ଦେଖା ହେବା। ଜୟ ଜଗନ୍ନାଥ।